ଦେଖନ୍ତୁ ଆମେ ଜାଣିଛେ କି ଚାରୋଟି ପର୍ଯ୍ୟାୟରେ ସାରା ଓଡ଼ିଶାରେ ଯୋଉ ନିର୍ବାଚନ ହୋଇଥିଲା, ଯଦି କହିପାରିବା ଆମେ 34ଟି ବୁଥରେ ସାନି ନିର୍ବାଚନ ପାଇଁ ନିଷ୍ପତ୍ତି ନେଇଛନ୍ତି ଯୋଉ କମିଶନର ଅଛନ୍ତି, ନିଷ୍ପତ୍ତି ନେଇଛନ୍ତି। ଆମେ ତୃତୀୟ ଏବଂ ଚତୁର୍ଥ ଯୋଉ ପର୍ଯ୍ୟାୟ ଇଲେକ୍ସନ୍ ହୋଇଥିଲା ସେଥିରେ ତୃତୀୟ ପର୍ଯ୍ୟାୟରେ 12ଟି ଏବଂ ଚତୁର୍ଥ ପର୍ଯ୍ୟାୟରେ 22ଟି ଜାଗାରେ ମତଦାନ ଯୋଉ ପ୍ରୋବ୍ଲେମ୍ ହୋଇଥିଲା ବୋଲି ଯାହା କୁହାଯାଇଥିଲା ବା ସେଠାରେ ଆଉଥରେ ପୁନର୍ବାର ରିପୁଲିଂ ହେବ ବୋଲି ନିଷ୍ପତ୍ତି ନେଇଯାଇଥିଲା। ସେହି କ୍ରମରେ ଆମେ ଯଦି କହିପାରିବା ବର୍ତ୍ତମାନ ଶହୀଦନଗର ଯୋଉ ସ୍କୁଲ୍ ଅଛି ବା ଶହୀଦନଗର ଅଞ୍ଚଳରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସେଠି ଇଲେକ୍ସନ୍ ରିପୁଲିଂ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ସମସ୍ତେ ମତଦାନ କରିକି ଆସିଛନ୍ତି, ଯେଉଁ ମତଦାନ ମତ ସାବ୍ୟସ୍ତ କରିକି ଆସିଛନ୍ତି, ଯେଉଁ ତାଙ୍କର ପ୍ରିୟ ନେତାଙ୍କୁ ସେ ପୁନର୍ବାର ଆଉଥରେ ଚୟନ କରିବା ପାଇଁ ରିପୁଲିଂର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତେ ଆସି ଗୋଟେ ଇଲେକ୍ସନ୍ ଚିଫ୍ ଇଲେକ୍ସନ୍ କମିଶନଙ୍କ ତରଫରୁ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ନିଆଯାଇଛି, ସମସ୍ତେ ଏଠାରେ ଅଛନ୍ତି। ଆଜ୍ଞା କ'ଣ କହିବେ, ଯେଉଁଭଳି ଭାବେ ଆଜି ଆଉଥରେ ରିପୁଲିଂ କାର୍ଯ୍ୟକ୍ରମ ଆଉଥରେ ହେଇଛି, ଆପଣ ଆସିଛନ୍ତି ଆଉଥରେ ଆପଣଙ୍କର ପ୍ରିୟ ନେତା ଯାହାକୁ ଆପଣ ଚୟନ କରିବାକୁ ଚାହୁଁଛନ୍ତି ପୁନର୍ବାର ଆସିଛନ୍ତି, କ'ଣ କହିବେ ସେ ସମ୍ପର୍କରେ? ଆମେ ତ ନିଶ୍ଚିନ୍ତ ରୂପେ ମଧୁ ଆପଣ ଯେମିତି ଶୁଣୁଥିଲେ ରିପୁଲିଂର କାର୍ଯ୍ୟକ୍ରମ ଆଉଥରେ ଆରମ୍ଭ ହୋଇଛି। ଶହୀଦନଗରର ଯେଉଁ ସ୍କୁଲ ରହିଛି, ସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମ ହେବ। ଆମେ ଯଦି କହିପାରିବା 11ଟି ଲୋକସଭା କ୍ଷେତ୍ରର ବର୍ତ୍ତମାନ 34ଟି ଯେଉଁ ବୁଥ୍ ରହିଛି ସେ ବୁଥ୍ରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ହେଉଛି। ତା ଭିତରେ ଆମେ ଯଦି କହିପାରିବା ଖୋର୍ଦ୍ଧା ଜିଲ୍ଲାର ପାଖାପାଖି ମଧ୍ୟ ଭୁବନେଶ୍ୱର ଶହୀଦନଗର ମଧ୍ୟ ସେଇଥିରେ ସାମିଲ ହୋଇଛି। ବର୍ତ୍ତମାନ ଆଜି ଏଠାରେ ଯେଉଁ ଭୋଟରମାନେ ଅଛନ୍ତି ସେମାନେ ସାମିଲ ହୋଇଛନ୍ତି ରିପୁଲିଂ କାର୍ଯ୍ୟକ୍ରମରେ, ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ନେତା ଅଛନ୍ତି, ଯେଉଁ ନେତାଙ୍କୁ ସେ ଚୟନ କରିବାକୁ ଚାହୁଁଛନ୍ତି ପୁନର୍ବାର ଆଉଥରେ ତାଙ୍କୁ ଗାଦିରେ ବସେଇବାକୁ ଚାହୁଁଛନ୍ତି, ତାଙ୍କର ସୁଖ ଦୁଃଖର ସାଥୀ କରିବାକୁ ଚାହୁଁଛନ୍ତି ପୁନର୍ବାର, ସେଇ ନିଷ୍ପତ୍ତି କ୍ରମେ ସେ ନେତାଙ୍କୁ କିଭଳି ଭାବେ ସେମାନେ ଚୟନ କରିବେ ସେ ନେଇ ରିପୁଲିଂ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଯେଉଁ ଗଣତନ୍ତ୍ରର ମହାନ ପର୍ବରେ ପୁନର୍ବାର ସାମିଲ ହୋଇଛନ୍ତି। ଆଗରୁ ଯେଉଁ ଅନିୟମିତତା ହୋଇଥିଲା ଏବଂ ଯେଉଁଥିପାଇଁ ସାନି ମତଦାନ ହେଉଛି, ତ ବର୍ତ୍ତମାନ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି, ଯେଉଁଭଳି ଭାବରେ କୌଣସି ଅସୁବିଧା ପରିଲକ୍ଷିତ ନ ହେବ ଏବଂ କୌଣସି ସମସ୍ୟା ନ ରହିବ ସେଥିପାଇଁ କେତେ ସଜାଗ ରହିଛି ପ୍ରଶାସନ? ଦେଖନ୍ତୁ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆମେ ଯଦି କହିପାରିବା ପୋଲିସ ବିଭାଗ ତରଫରୁ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ହୋଇଛି। ଆମ ସହିତ ଯେଉଁ ଭୋଟର ରିପୁଲିଂରେ କାର୍ଯ୍ୟକ୍ରମ ବା ସାନି ମତଦାନରେ ଯେଉଁମାନେ ଭୋଟର ଥିଲେ, ଯେଉଁମାନେ ଏଠାରେ ସାମିଲ ହୋଇଥିଲେ ପୁନର୍ବାର ଆଉଥରେ କେମିତି ଚୟନ କରିବେ ତାଙ୍କ ନେତାଙ୍କୁ ସେଥିରେ ସାମିଲ ହୋଇଥିଲେ, ଯେଉଁ ଗଣତନ୍ତ୍ରର ମହାନ ପର୍ବ ଯେଉଁଭଳି ଭାବେ ଆପଣଙ୍କୁ ମୁଁ କହୁଥିଲି ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ଆଜ୍ଞା? ଆଉଥରେ ରିପୁଲିଂ କାର୍ଯ୍ୟକ୍ରମ ଆପଣଙ୍କ ଅଞ୍ଚଳରେ ହେଇଛି ମଧ୍ୟ ଭୁବନେଶ୍ୱରରେ, ଆଉ ଆପଣ ଆସିଛନ୍ତି ପୁନର୍ବାର ଆଉଥରେ ଆପଣଙ୍କ ପ୍ରିୟ ନେତା ବା ଯାହାକୁ ନେତା ଭାବେ ଚୟନ କରିବାକୁ ଚାହୁଁଛନ୍ତି ଦେଇଛନ୍ତି, କେମିତି ଦେଖୁଛନ୍ତି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ? ଠିକ୍ ଠାକ୍ ଚାଲିଛି ଆଜ୍ଞା, ଠିକ୍। ସୁରକ୍ଷା ଦୃଷ୍ଟି, ସୁରକ୍ଷା ତ ବହୁତ ବଢ଼ିଆ ସୁରକ୍ଷା, ଆରଥର ଅପେକ୍ଷା ଏଥର ବହୁତ ସୁରକ୍ଷା ଭିତରେ ହେଉଛି ଇଲେକ୍ସନଟା, ଭଲ ଲାଗୁଛି ସେଥିପାଇଁ। ମ୍ୟାଡ଼ାମ କ'ଣ କହିବେ? ନାଇଁ ସବୁ ଠିକ୍ ଅଛି, ଆରଥରକ ଅପେକ୍ଷା ବି ଏଥର ଭଲ ଲାଗୁଛି। ଆପଣ ଯେମିତି ଶୁଣୁଥିଲେ କି କିଭଳି ଭାବେ ଭୋଟର ମାନେ ଆମକୁ ତାଙ୍କର ନିର୍ଣ୍ଣୟ ଶୁଣାଉଥିଲେ, ନିଷ୍ପତ୍ତି ଶୁଣାଉଥିଲେ, ଆଉଥରେ ଦେବାକୁ ଆସୁଛନ୍ତି ଭୋଟ, ସେଥିପାଇଁ କିଛି କ୍ଷୋଭ ନାହିଁ, କିଛି ଇଏ ନାହିଁ, ତାଙ୍କର ଯେଉଁ ନେତା ଅଛନ୍ତି ଯେଉଁ ପୁନର୍ବାର ତାଙ୍କୁ କେମିତି ଚୟନ କରିବେ ପୁନର୍ବାର ସେହି ପ୍ରିୟ ନେତାଙ୍କୁ ତାଙ୍କୁ କେମିତି ଗାଦିରେ ବସେ ସେ ନେଇ ଆଉଥରେ ରିପୁଲିଂ କାର୍ଯ୍ୟକ୍ରମ ବା ଏଇ ଯେଉଁ ପର୍ବରେ ଆଉଥରେ ସାମିଲ ହୋଇଛନ୍ତି। ତେବେ ଆମେ ଗୋଟେ ବଡ଼ କଥା ଯଦି କହିବା, ଫାନି ବାତ୍ୟା ଯେଉଁ ଯେତେବେଳେ ଭୋଟିଂ ହେଇଥିଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା 4ଟି ପର୍ଯ୍ୟାୟରେ, ସେତେବେଳେ ନିର୍ବାଚନ ଅଲରେଡ଼ି ହୋଇସାରିଥିଲା, ଏବେ ଯଦି ଫାନି ଯେଉଁ ବାତ୍ୟା ଅଛି ବାତ୍ୟା ପରର ଆଉଥରେ ଏଇ ଯେଉଁ ରିପୁଲିଂ କାର୍ଯ୍ୟକ୍ରମ ହେଉଛି ସେ ନେଇ ତାର କ'ଣ କାର୍ଯ୍ୟକ୍ରମ ରହିବ ସେଇଟା ଗୋଟେ ବଡ଼ ସମସ୍ୟା ଦେଖାଦେଇପାରେ ମଧୁ। ତେବେ ଆଉ ଜଣେ ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, କ'ଣ କହିବେ ଆପଣ ରିପୁଲିଂ କାର୍ଯ୍ୟକ୍ରମରେ ଆଉଥରେ ସାମିଲ ହୋଇଛନ୍ତି, ଆଉଥରେ ଆପଣ ଭୋଟ ଦେବାକୁ ଆସିଛନ୍ତି? ଆମର କ'ଣ ଏଇ 127 ନମ୍ବର ୱାର୍ଡ଼ଟା ଭୁଲ ଭାଲ ହେଇଥିବାରୁ ଆମେ ପୁଣି ଆଉଥରେ ଆସିକି ଭୋଟ ଦେଇଛୁ, ଆମେ ଉପଯୁକ୍ତ ଭୋଟ ଦେଇକି ଆମ ନେତାକୁ ଠିକ୍ସେ ବାଛିବୁ। ଯେମିତି ମଧୁ ଆମେ ଶୁଣୁଥିଲେ ସମସ୍ତଙ୍କର ସେ ଗୋଟିଏ ନିଷ୍ପତ୍ତି ଅଛି କେମିତି ଉପଯୁକ୍ତ ନେତା ବାଛିବେ, ତାଙ୍କର ନେତା ବାଛିବେ ତାଙ୍କ ସୁଖ ଦୁଃଖର ସାଥୀ ହୋଇପାରିବ ସେଇଭଳି ନେତାକୁ ସେମାନେ ଚୟନ କରିବେ। ଚିନ୍ମୟ ଆଶା କରିପାରିବା ଯେ ପୂର୍ବରୁ ଯେଉଁଭଳି ଭାବରେ ଯେତିକି ପ୍ରତିଶତ ଲୋକ ସାମିଲ ହୋଇଥିଲେ ଗଣପର୍ବରେ ଏବଂ ଗଣତନ୍ତ୍ରର ମହାପର୍ବରେ, ତ ଯେହେତୁ ସାନି ମତଦାନ ହେଉଛି ତ ସେତିକି ପ୍ରତିଶତ ଲୋକ ମଧ୍ୟ ବାତ୍ୟା ଫାନି କଥା ଆପଣ ମଧ୍ୟ କହୁଥିଲେ, ତାପରେ ପରେ ଏଭଳି ସ୍ଥିତିରେ ନିହାତି ଭାବରେ ସେତିକି ପ୍ରତିଶତ ଲୋକ ଆସିବେ ଭୋଟ ଦାନ କରିବେ ଏବଂ ନିଜ ମତାଧିକାର ସାବ୍ୟସ୍ତ କରିବେ, ଆଶା କରିପାରିବା? ଦେଖନ୍ତୁ ମଧୁ, ଯେଉଁଭଳି ପ୍ରଶ୍ନ ଆପଣ ପଚାରୁଛନ୍ତି, ଯେମିତି ଆମେ ଦେଖିବା ସମୟ ସୀମା ଯଦି ସାତଟାରୁ ବର୍ତ୍ତମାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ସୀମା ରହିଛି, ପୁନର୍ବାର ଆଉଥରେ ସାନି ମତଦାନର କାର୍ଯ୍ୟକ୍ରମ ରହିଛି, ଆମେ ଯଦି କହିପାରିବା ପୁନର୍ବାର ଯେତିକି ଲୋକ ଆ ପୂର୍ବରୁ ଯେତିକି ଲୋକ ଭୋଟ ଦେଇଥିଲେ ଏଥର 2ଟି ପ୍ରୋବ୍ଲେମର ସମ୍ମୁଖୀନ, ଗୋଟେ
जो भाई भाव में मुझे कहती बात्या बात्या पर किसी लोक जदि निज अंचल को पलई थे से पुनर्व आसिक भोट दबा गोटे समस्या रोक द्वितीय कथा हूँ गोटे प्लस पॉइंट जो देखा प्लस पॉइंट हूँ जदि जो भुवनेश्वर बासिंदा जो मैंने गाँव को जाए भोट देते से बर्तमान थे से आसी जेहतु अलग जगार बर्तमान कौन सी जगह रिपोलिंग ना कार्यक्रम केवल भुवनेश्वर यही जगह रिपोलिंग कार्यक्रम हो तो से शहीदनगर अंचल थे ये अंचल बासिंदा होते तो पुनर्व आउे आसपार और रिपोलिंग कार्यक्रम में सामिल हो पारे तेज दुईट कथ को देखा हुए तो जो समय रही संध्या छटा समय सीमा रही सका सतटा संध्या छटा स्पष्ट चित्र आसपार कि मतदान किभली भाव हो पारी जो पुनर्व जो जो मतदान आउ थे पूर्व जो मतदान होता है बर्तमान जो मतदान होते फरक घंटा पर ही जना पड़े केते प्रतिशत वोट दान एवं केते सफल वोट दान प्रक्रिया जो सानी मतदान केते सफल बहुत बहुत धन्यवाद चिन्मय आपन सविशेष सूचना।